ଏ ବି ଜଣେ ବାପା ମା, ଯେ କି ବୟସର ଶେଷ ସମୟରେ ଅସହାୟ। ଏ ବି ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଯେଉଁ ବୟସରେ ବଞ୍ଚିବା ପାଇଁ ସାହାରା ଦରକାର, ସେ ବୟସରେ ବି ଏ ବେସାହାରା। କ'ଣ ପୁଅ ଜନ୍ମ ନ ହେବାର ପରିଣତି ଏଇଆ କି? ସମାଜରେ ବି ପୁଅ ଥାଇ ବାପା ମା ମାନେ ଏଭଳି ଅବସ୍ଥାରେ ଜୀବନଯାପନ କରୁଛନ୍ତି। ଏ ବୁଢ଼ା ବୟସରେ ଆଖି କେତେ ଲୁହ ଝରାଇଛି, ଏ ଥର ଥର ହାତରେ ବଞ୍ଚିବା ପାଇଁ କେତେ ସଂଘର୍ଷ କରିଛି। ପ୍ରତ୍ୟେକ ଦିନ ଆମ ପାଇଁ ନୂଆ ଭୋକର ପାହାଡ଼ ଆଣିଦିଏ, ଆଉ ପ୍ରତ୍ୟେକ ଦିନ ଆମେ ପେଟର ଭୋକ ପାଇଁ ଝୁଞ୍ଜି ହେଉ। ଦୁଇଟା ଝିଅ ଜନ୍ମ କରିଥିଲୁ, ପୁତ୍ର ସନ୍ତାନ ଆମ ଭାଗ୍ୟରେ ନଥିଲା। ତାଙ୍କୁ ପାଠ ପଢ଼େଇ ବଡ଼ କରି ବିବାହ କରିଦେଲୁ। ଦୁଇ ଝିଅ ବିବାହ କରି ନିଜ ନିଜ ଶାଶୁଘରେ ଖୁସିରେ ଅଛନ୍ତି, କିନ୍ତୁ ଏ ବୁଢ଼ା ବୟସରେ ଆମେ ଦୁଃଖକୁ ଆପଣେଇ ନେଇଛୁ। ଆମେ ଦୁଇ ଜଣ ଏବେ ସମସ୍ତଙ୍କ ପାଇଁ ଅଦରକାରୀ, କାରଣ ଏ ଦେହରେ ଥିବା ରୋଗ, ବଞ୍ଚିବା ପାଇଁ ପେଟର ଭୋକ, ପିନ୍ଧିବା ପାଇଁ ଖଣ୍ଡେ କନା ଆଉ ରହିବା ପାଇଁ ଗୋଟିଏ କୁଡ଼ିଆ ପାଇଁ ଆମେ ଆଉ କାହା ଉପରେ ନିର୍ଭର କରିବୁ? କିଏ ଆମର ଏ ବୁଢ଼ା ବୟସରେ ସାହାରା ପାଲଟିବ? ଝିଅମାନେ ଆମକୁ ଭୁଲିଗଲେ, ସମାଜ ବି ଆମକୁ ଅଣଦେଖା କରେ, ସରକାରୀ ସୁବିଧା ବି ଆମେ କେବେ ପାଇନୁ। ପ୍ରତ୍ୟେକ ଦିନ କାଶି କାଶି କଷ୍ଟ ଯନ୍ତ୍ରଣାରେ ଜୀବନ ଜିଉଛୁ। କାହାକୁ କହିବୁ ଆଉ କିଏ ବା ଶୁଣିବ? ହଁ ଦର୍ଶକ ବନ୍ଧୁ, ଏ କୋଉ କାହାଣୀର ସଂଳାପ ନୁହେଁ, ଏ ହେଉଛି ଗୋଟିଏ ଅସହାୟ ବୃଦ୍ଧ ଦମ୍ପତିଙ୍କ କରୁଣ ଚିତ୍ର। ଏ ହେଉଛନ୍ତି 60 ବର୍ଷୀୟ ବାବୁଲା ନାଇକ ଓ ଶୈଳ ନାଇକ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଧୁମୁଛାଇ ପଞ୍ଚାୟତର ଡିମ୍ବିରିପଲ୍ଲୀ ଗ୍ରାମରେ ରୁହନ୍ତି ଏହି ଦମ୍ପତି। ସେ ଦୁହେଁ 6 ବର୍ଷ ଧରି ଯକ୍ଷ୍ମା ରୋଗରେ ପୀଡ଼ିତ ଅଛନ୍ତି। ଏପଟେ ଦରିଦ୍ରତା ପାହାଡ଼ ତଳେ ରୋଗର ଶରୀର, ସେଥିରେ ପୁଣି ବୟସର ବୋଝ, ସତେ ଯେପରି ଜୀବା ଯନ୍ତ୍ରଣାଦାୟକ ସାଜୁଛି। ନଡ଼ିଆ ଡାଳ ଭଙ୍ଗା ବାଉଁଶ ଘେରା ଭଙ୍ଗା ଦଦରା ଘର ଭିତରେ ସ୍ୱାମୀ ସ୍ତ୍ରୀ ଅଖିଆ ଅପିଆ ପଡ଼ି ରହିଛନ୍ତି। ରାତ୍ର ହୋଇଗଲେ ନିଦ ଆସେନି, କାରଣ ଜଙ୍ଗଲୀ ଜୀବ ଓ ସରୀସୃପଙ୍କ ଭୟ ରହିଥାଏ। ସାଇ ପଡ଼ିଶା ହାତ ଟେକି ମୁଠେ ଦେଲେ ଖାଉଛନ୍ତି ତ କିଏ ନଦେଲେ ଉପାସରେ ଶୋଉଛନ୍ତି। ସୂଚନା ଅନୁଯାୟୀ ବୃଦ୍ଧ ଦମ୍ପତିଙ୍କର କେହି ପୁତ୍ର ସନ୍ତାନ ନାହାନ୍ତି। ଦୁଇ ଝିଅ ବିବାହ ହୋଇ ଶାଶୁଘରେ ରହୁଛନ୍ତି। ଠିକ୍ ଏହି ସମୟରେ ବୃଦ୍ଧା ବାପା ମା ରୋଗରେ ପଡ଼ି ବହୁ ସମସ୍ୟା ଭୋଗୁଛନ୍ତି। ଝିଅମାନେ ବି ଏକ ପ୍ରକାର ନିଜ ବାପା ମାଙ୍କୁ ଭୁଲି ଯାଇଛନ୍ତି। ଏସବୁ ଭିତରେ ନିଜେ କିପରି ଚଳିବେ, କିପରି ନିଜ ରୋଗର ଚିକିତ୍ସା କରିବେ, ସେ ନେଇ ଚିନ୍ତାରେ ବୃଦ୍ଧ ଦମ୍ପତି। ଏପଟେ ସରକାରୀ ଯୋଜନା ତାଙ୍କ ପାଖରେ ଏବେ ବି ଅପହଞ୍ଚ। ନା ବାର୍ଦ୍ଧକ୍ୟ ଭତ୍ତା ମିଳୁଛି, ନା ରାସନ ଚାଉଳ ମିଳୁଛି, ନା ଆବାସ ଯୋଜନା ଖଣ୍ଡେ ଅଛି। ତେବେ ଉଭୟ ଦମ୍ପତି ସରକାରଙ୍କୁ ସହାୟତା ନିମନ୍ତେ ଅନୁରୋଧ କରିଛନ୍ତି। ତମ ନାଁ କ'ଣ ଆଜ୍ଞା? ବାବୁଲା ନାୟକ ଆଜ୍ଞା। ଏଇ ଯୋଉ ଯକ୍ଷ୍ମା ଟିବି ରୋଗ କେତେ ବର୍ଷ ହେଲାଣି? ଏଇଟା 5 ବର୍ଷ ହେଲାଣି ଆଜ୍ଞା। ଔଷଧ ଖାଉଛନ୍ତି? ହଁ, ଖାଉଛନ୍ତି। ଆଚ୍ଛା, ଏବେ କେତେ ଦିନ ହେଲା ଔଷଧ ମିଳୁନି? ଏବେ ଆଜ୍ଞା, ଏବେ ନ ମିଳିବାର 15 ଦିନ ହେବ। ଆଚ୍ଛା, ଏ ଯୋଉ ଚାଳ ଛପର ଘର ଅଛି, ଆବାସ ଯୋଜନା, କୌଣସି ଘର ଦ୍ୱାରା ମିଳିଛି ଆପଣଙ୍କୁ? କିଛି ନାହିଁ ଆଜ୍ଞା। ରାସନ କାର୍ଡ଼ ମିଳିଛି? ନା। ଭତ୍ତା? ନାହିଁ। କରେଣ୍ଟ ଫରେଣ୍ଟ କ'ଣ ଅଛି କି? କିଛି ନାହିଁ ଆଜ୍ଞା। ଏବେ ଏମିତି ଆପଣ ମାଗି ଯାଚି କରିକିରି ଖାଉଛୁ ଆଉ। ଆଚ୍ଛା, ହେଲେ ଏବେ କ'ଣ ଚାହୁଁଛନ୍ତି ଆପଣ? କ'ଣ ଦରକାର ଆପଣଙ୍କୁ ଏବେ? କ'ଣ ବୋଇଲା ଚାହୁଁଛୁ ବୋଇଲେ ଆମ ଟିକେ ତାଙ୍କ କୃପାରୁ କେମିତି ଉଦ୍ଧାର ହେବି, ସେତିକି ତାଙ୍କେ ଚାହିଁଲେ ହେଲା। ଆଉ ଘର ଟିକେ, ମୋତେ ଚାଉଳ ଟିକେ, ଖାଇବା ପିଇବାରେ ତ ସବୁରେ ଅସୁବିଧା ହେଲି, ଆଣିପାରୁନୁ, କଷ୍ଟ ପଡ଼ିପାରୁନୁ, ପଡ଼ିକି ତ ରହିଲୁ, ଆଉ କ'ଣ ଖାଇବୁ? ଆଉ ଖଟିବାକୁ ତ ଯାଇପାରୁନୁ ଆଜ୍ଞା, ଆଉ କ'ଣ 4 ଦିନ ଭୋକ ରହିଲେ, 4 ଦିନ ଖାଇଲୁ। ଏଇ ପିଲା ଡର ନଥିଲେ ଆମେ ଭୋକରେ ମରିଯାଆନ୍ତୁ ଆଜ୍ଞା। ଚିରା ନାକଡ଼ା ଖଦି ପିନ୍ଧିକି ରହିଛି, କୁଆଡ଼େ ଖଟିଲେ ତ ଲୁଗା ଟିକେ କିଣିକି ପିନ୍ଧିବି। ଆଉ କାହାକୁ ଆଗରୁ ଜଣେଇଥିଲେ? ସରପଞ୍ଚକୁ ଜଣେଇଥିଲି ଆଜ୍ଞା। ସେ କ'ଣ କହିଲେ? ତାଙ୍କେ କହିଲେ ହଁ କରିଦେବୁ, ଭୋଟ ସରିଲେ ସବୁ ଯାକ କରିଦେବୁ ବୋଲି କହିଲେ। ଏଇଠି ନେଇକିରି ସବୁ ଫଟୋ ଫଟୋ କାଢ଼ିକି ଆଣି ଦିଅ ବୋଲି ଦେଲି ନେଇକିରି, ଆଉ କିଛି କରିଦେଲିନି। 4 ଥର ଧାଇଁଲି ଆଜ୍ଞା। ଆଉ କ'ଣ ସମସ୍ୟା ରହୁଛି ଆପଣଙ୍କର? ଆଉ ସମସ୍ୟା ବୋଲେ ଯେତେ ଥର ଯିବି ଆଜ୍ଞା, ବୋଲୁଛି ହଁ କାଲି ୟା କରିଦେବି, ପରଦିନ କରିଦେବି, ଏ ପଠେଇଛି, ଏମିତି ଆଜ୍ଞା ଖାଲି କହୁଛି, ମୋତେ କିଛି ହେଲେ କରିଦେଉନାହାନ୍ତି। ଆମେ ଏଇ ଜାଗା ରହିବାର 70 ବର୍ଷ ହେଲାଣି, କୋଉଟା ହେଲେ ହଉନାହିଁ କିଛି। ହଉଛୁ ସାପ ଘରକୁ ପଦାରେ ଶୋଉଛୁ, ସାପ ସେପଟ ଜନ୍ତୁ ବାରା ସବୁ ଆଉଛନ୍ତି, ଆଉ ଘରେ ନାଇନି ନାହିଁ, ଏ ପ୍ରକାର ହେଇକି ଆମେ ରହୁଛୁ। ଆମେ ତ କୁଆଡ଼େ ଯାଇପାରିଲୁନୁ, ଆଉ ଖାଇବୁ କିଆଁ? ତାଠୁ ଆଠୁ ମାଗି ଯାଚିକି ଖାଉଛୁ। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।